ପିଲାମାନେ ଶୁଭ ସକାଳ। ଆଜିର ବିଜ୍ଞାନ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଆଜି ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ବିଭିନ୍ନ ଉପାୟ ଗୁଡ଼ିକ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ମାଛି ବସିଥିବା, ଧୂଳି ପଡ଼ିଥିବା, ବାସି ପଚାସଢ଼ା ଖାଦ୍ୟ ଖାଇବା ନାହିଁ। ଘୋଡ଼ା ଯାଇଥିବା ଖାଦ୍ୟକୁ ଆମେ ଖାଇବା। ତାଜା ତଟକା ପନିପରିବା ଖାଇବା ଏବଂ ଗରମ ଖାଦ୍ୟ ଖାଇବା। ଆମେ ବିଶୁଦ୍ଧ ପାଣି ପିଇବା, ସଫା ପାଣି ପିଇବା। ପିଲାମାନେ ଆମେ ପ୍ରତିଦିନ ଖାଇବା ପୂର୍ବରୁ ଏବଂ ଶୌଚ ହେବା ପରେ ନିଶ୍ଚିତରେ ସାବୁନରେ ହାତ ଧୋଇବା, ଆମ ହାତକୁ ସଫା ରଖିବା। ବାହାରକୁ ଗଲେ ଆମେ ଚପଲର ବ୍ୟବହାର ନିଶ୍ଚିତ କରିବା। ଏହାଦ୍ୱାରା ଆମେ କୃମି ଦ୍ୱାରା ସୃଷ୍ଟି ହେଉଥିବା ରୋଗରୁ ନିଜକୁ ରକ୍ଷା କରିପାରିବା। ପିଲାମାନେ ଆମେ ଶୌଚାଳୟ ବ୍ୟବହାର କରିବା, ଖୋଲା ପଡ଼ିଆରେ ଝାଡ଼ା ଯିବା ନାହିଁ ଏବଂ ଆମ ଶୌଚାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ମଶାରୀ ଦେଇ ଶୋଇବା। ମଶାରୀ ଟାଙ୍ଗି ଶୋଇବା ଦ୍ୱାରା ଆମେ ମଶା ଦାଉରୁ ନିଜକୁ ରକ୍ଷା କରିପାରିବା ଏବଂ ମ୍ୟାଲେରିଆ, ଫ୍ୟାଲେରିଆ ଏବଂ ଡେଙ୍ଗୁ ଜ୍ୱର ଠାରୁ ଦୂରରେ ରହିପାରିବା। ଆମେ ସ୍କୁଲରେ, ଘରେ ଡଷ୍ଟବିନ୍ର ବ୍ୟବହାର କରିବା। ଡଷ୍ଟବିନ୍, ଘୋଡ଼ଣୀ ଥିବା ଡଷ୍ଟବିନ୍ର ବ୍ୟବହାର କରିବା। ଆମ ଘର ଚାରିପଟକୁ ସଫା ସୁତୁରା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା। ସୂର୍ଯ୍ୟ କିରଣ, ବାୟୁ ଚଳାଚଳ ଯେପରି କରୁଥିବ ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ଆମ ଘର ଚାରିପଟେ ପରିଷ୍କାର ରହିଲେ ଆମକୁ ବିଭିନ୍ନ ସଂକ୍ରାମକ ରୋଗ ହେବ ନାହିଁ। ଆମେ ଠିକ୍ ସମୟରେ ପ୍ରତିଷେଧକ ଟୀକା ନେବା, ଯାହାଦ୍ୱାରା ଆମେ ବହୁଗୁଡ଼ିଏ ରୋଗରୁ ନିଜକୁ ରକ୍ଷା କରିପାରିବା। ଏଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା। ପିଲାମାନେ ଆମେ ବିଭିନ୍ନ ଉପାୟ ଗୁଡ଼ିକ ଆଲୋଚନା କଲେ। ବର୍ତ୍ତମାନ ଆମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି। ପ୍ରଶ୍ନଟି ହେଲା, ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ଗୁଡ଼ିକୁ ଲେଖ। ବର୍ତ୍ତମାନ ଆମେ ସେସବୁ ଉପାୟ ଗୁଡ଼ିକୁ ଆମ ନିଜ ନିଜ ଖାତାରେ ଲେଖିବା। ରହୁଛି, ଧନ୍ୟବାଦ।